କଥାକାର ଅଡ଼ିଓ ବୁକ୍ସର ଚୌବନତମ ପ୍ରସ୍ତୁତି ଶ୍ରୀ ଚନ୍ଦ୍ରଶେଖର ରଥଙ୍କର ଏକ ରହସ୍ୟ କାହାଣୀ ପ୍ରଶ୍ନବାଚକ ଶ୍ରୀ ଚନ୍ଦ୍ରଶେଖର ରଥ ଓଡ଼ିଆ ସାହିତ୍ୟ ଜଗତର ଜଣେ ଅମ୍ଳାନ ପ୍ରତିଭା ତାଙ୍କ ଜନ୍ମ ଉଣେଇଶହ ଅଣତିରିଶ ମସିହାରେ ବଲାଙ୍ଗୀର ଜିଲ୍ଲାର ମାଲପଡ଼ାଠାରେ ଓଡ଼ିଆ ସାରସ୍ୱତ ଜଗତରେ ଚନ୍ଦ୍ରଶେଖର ରଥ ଥିଲେ ଏକ ବିରଳ ସାଧକ ଏବଂ ଶବ୍ଦ ସ୍ଥପତି କେବଳ ଗାଳ୍ପିକ ନୁହନ୍ତି ସେ ଥିଲେ ଜଣେ ପ୍ରାବନ୍ଧିକ କବି ଔପନ୍ୟାସିକ ସ୍ଥପତି ଓ ଚିତ୍ରଶିଳ୍ପୀ ସେ ଥିଲେ ଜଣେ ବହୁଭାଷୀ ଲେଖକ ସଂସ୍କୃତ ଓଡ଼ିଆ ହିନ୍ଦୀ ଇଂରାଜୀ ଓ ସମ୍ବଲପୁରୀ ଆଦି ଭାଷା ଉପରେ ତାଙ୍କର ଅସାଧାରଣ ଦକ୍ଷତା ଥିଲା ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ସେ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଉଣେଇଶହ ବାଉନ ମସିହାରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଇଂରାଜୀ ଅଧ୍ୟାପକ ଭାବରେ ଯୋଗଦେଲେ ଏବଂ ଉଣେଇଶହ ସତାଅଶୀ ମସିହାରେ अवसर ग्रहण कले उैश असी मसहारे असूर्य उपनिस उपन्यासपे ओडा साहित्य अकाडेमी पुरस्कार तर वर्ष अर्थात् उन्नाइस एकाशी मसहार प्रबन्ध पुस्तक अश्रुत स्वरपा साहित्य अकाडेमी पुरस्कार उन्नाइस एकाशी मसहार सम्राट ओ अन्य बहिपाई सारला पुरस्कार सबुठु दीर्घराति लेखापाई सतानब्बे मसहारे केन्द्र साहित्य अकाडेमी पुरस्कार ଦୁଇହଜାର ଏଗାର ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ ଦୁଇହଜାର ଅଠର ମସିହାରେ ସେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ ତାଙ୍କର ତିରଧା ନ ହେଇଥିଲା ଦୁଇହଜାର ଅଠର ମସିହାରେ ତାଙ୍କର ତିନୋଟି ଉପନ୍ୟାସ ଚଉଦଟି ଗଳ୍ପ ସଂକଳନ ଏବଂ ବାରଟି ନିବନ୍ଧ ଗ୍ରନ୍ଥ ପ୍ରକାଶିତ ହୋଇଛି ତାଙ୍କର କିଛି ଗଳ୍ପ ସଂକଳନ ହେଲା ସବୁଠାରୁ ଦୀର୍ଘ ରାତି ସମ୍ରାଟ ଓ ଅନ୍ୟମାନେ ଅନ୍ୟ ଏକ ସକାଳ ସବୁଯାକ ସ୍ୱପ୍ନ ଓ ଅନ୍ତିମ ଆସନ୍ତୁ ଶୁଣିବା କାହାଣୀ ପ୍ରଶ୍ନବାଚକ ଖୁବ୍ଗୁଡ଼ାଏ ଦୂର ନୁହେଁ ଏଇ ଆମ ଘରଠୁ ସିଧା ଯାଇ ପ୍ରଥମ ବାଁ ମୋଡ଼ ନେଇଗଲେ ଡାହାଣ ପାଖ ତୃତୀୟ ଘରଟା କଥା କହୁଛି ତା ସାମ୍ନାରେ ପୋଟିକକୁ ଲାଗି ଛୋଟ ଚିନି ଚମ୍ପା ଗଛରେ ସବୁଜ ବର୍ଣ୍ଣର ଫୁଲ ଭର୍ତ୍ତି ପୋଟିକ ଉପର ସାରା ମଧୁମାଳତୀ ବାଁ କଣକୁ ଆକାଶ ଛୁଆଁ ପ୍ରକାଣ୍ଡ ଝାଉଁ ଗଛ ପାଚିଲା ପାଟ କମଳା ରଙ୍ଗର ଦୋତାଲା କୋଠା ଉପରେ ବେଳେ ବୁଡ଼ ଖରା ପଡ଼ିଲେ ଅସମ୍ଭବ ସୁନ୍ଦର ଦେଖାଯାଏ ଧଳା ରଙ୍ଗର ହାଲୁକା ଲୁହା ଗେଟ୍ ଉପରେ ସରୁ ପଟାରେ ନାଁ ଲେଖା ହେଇଥିଲା ସୁଧା କୁସୁମ ଇଂରାଜୀରେ ଟିକେ ତଳକୁ ସେମିତି ଇଂରାଜୀରେ ଲେଖା ହେଇଥିଲା ବାଘକୁ ସାବଧାନ ମାନେ ମାନେ ତା ଭିତରେ କ'ଣ ବାଘ ବୁଲୁଥିଲା ନା କ'ଣ ହେଇପାରେ ସେଇଠି ଯାହା ମନ ତାହା ବୁଲିବା କିଛି ବିଚିତ୍ର କଥା ନୁହେଁ ଘରଟା ବି ନିଛାଟିଆ ପରିବେଶ ବି ନିର୍ଜନ ମୁଁ ଏବେ ରହୁଥିବା ଏ ଭଡ଼ା ଘରକୁ ନୂଆ ଆସିଥାଏ ଏକୁଟିଆ ରହୁଥାଏ ସହରର ଏ ମୁଣ୍ଡେ ଏବେ ବି ବିଶେଷ ଘରଦ୍ୱାର ହାଟ ବଜାର ଗହଳି ହୋଇନାହିଁ ସେତେବେଳେ କଥା ତ ଆହୁରି ନିରଳା ସକାଳ ଦଶଟାରେ ଅଫିସ୍ ଗାଡ଼ି ଆସି ମୋତେ ନେଇଯାଇଥାଏ ପ୍ରାୟ ଦଶ କିଲୋମିଟର ଦୂରକୁ ସେଇଠି ଅଫିସ୍ ସେଇଠି ଦିପହର ଖିଆପିଆ ଆଉ ଫେରିଲା ବେଳକୁ ଗୋଟିଏ ଢାବାରୁ ରୁଟି ଆଉ ତଡ଼କା ବେଳେବେଳେ ମାଂସ ଦୋପିଆଜ ନେଇ ଚାଲି ଆସେ ହଟ୍କେସ୍ରେ ରାତି ପାଇଁ ସେଦିନ ମୋ କାମ ସରିଗଲା ଖୁବ୍ ଚଞ୍ଚଳ ପ୍ରାୟ ଚାରିଟା ବେଳକୁ ଗାଡ଼ି ଅନ୍ୟ କାମରେ ଆସୁଥିଲା ମୁଁ ସେଥିରେ ଫେରିଆସିଲି ଢାବାରେ କିଛି ମିଳିଲାନି ତେଣୁ ରାତିରେ ଉପାସ ଶୋଇବା ଏକ ରକମ ଅନିବାର୍ଯ୍ୟ ମନେ ମନେ ସ୍ଥିର କରିନେଲି ଯେ ଏଥର ଯାଇ ପିଲାଙ୍କୁ ନେଇ ନଆସିଲେ ରକ୍ଷା ନାହିଁ ସେଇଟା ଆଉ ବାଗେ ମଧ୍ୟ ଅନିବାର୍ଯ୍ୟ ହୋଇଯିବ ବୋଲି ମୁଁ ଜାଣିନଥିଲି घर मु चुपचाप ओह्ई गली खाली हटके धरी गाड़ी ड्राइवर सलाम्रे चलीगला मु घर को मुहिगला को देख ली के जणर ग्रिल गेट पाखे ठिया कलींगिपुची ताकू तालाटा ता ना कौन मु गला सफाक्रे जनदी जो आसीगली कहको खोजुच्च यहाँ सुनील श्रीवास्तव है सुनील श्रीवास्तव ସେମିତି ତ କେହିଠି ନାହାନ୍ତି ଓ ଆଇ ଆମ୍ ସରି କହି ସେ ପାହାଚ ଓହ୍ଲାଇ ବାହାର ଗେଟ୍ ଆଡ଼କୁ ପାଖେଇ ଆସିଲା ତାକୁ ସୁନ୍ଦରୀ ନ କହି ଉପାୟ ନାହିଁ ପାଇଜାମା ପଞ୍ଜାବୀ ଦୁପଟା ଠିଆ ନାକ ଟଣା ଟଣା ଭୁରୁ କାଶ୍ମୀରର ସ୍ଥିର ହ୍ରଦ ଆଉ ଅସୁମାରୀ ଫୁଲର ଉପବନ ସତ୍ତ୍ୱା ସେ ନାରୀ ମୂର୍ତ୍ତିର ଉପାଦାନ ମୁଁ ଆଡ଼େ ହୋଇ ବାଟ ଛାଡ଼ିଦେଲି ଭୁରୁ ଭୁରୁ ବାସ୍ନାଟିଏ ମୋ ସାମ୍ନା ଦେଇ ପାରି ହୋଇଗଲା ମୁଁ ଉପରେ ପଡ଼ିଲା ପରେ ପଚାରିଲି ଆପଣଙ୍କର କିଛି କାମ ଥିଲା କି ସୁନୀଲ ଶ୍ରୀବାସ୍ତବଙ୍କ ପାଖରେ ସେ ବୋଧେ ମୋ ଆଗରୁ ଏଇଠି ରହୁଥିଲେ ମୋ ନାଁ ଅରୁଣ ମିଶ୍ର ମୁଁ ଆପଣଙ୍କର କୌଣସି ସାହାଯ୍ୟ କରିପାରିବି କୁହନ୍ତୁ ନ ଥାକ୍ସ ତେଣିକି ଆଉ କିଛି କହିବା ନିଶ୍ଚୟ ଅଭଦ୍ରତା କିନ୍ତୁ ସେ ପରିସ୍ଥିତିରେ ଭଦ୍ରତା ରଖିବା ସମ୍ଭବ ନଥିଲା ମୁଁ କଥା ବଢ଼େଇଲି ଆପଣ କ'ଣ ଏଇଠି ଥାଆନ୍ତି ସେ ଉତ୍ତର ଦେଲା ନାହିଁ କେବଳ ସେ ଝାଉଁ ଗଛଟିକୁ ଆଙ୍ଗୁଠି ଟେକି ଦେଖାଇଦେଲା ମୁଁ ଅଜାଣତରେ ମୁଁ ସତର୍କ ହୋଇଯାଉଥିଲି ନୂଆ ଜାଗା ସେ ହିନ୍ଦୀ କହୁଥିବା ତରୁଣୀ ଏଠି ବିଦେଶୀନି ବୋଧେ ତା ପରିବାର ସାଥିରେ ସେଇ ଝାଉଁ ଗଛିଆ ଘରେ ଭଡ଼ାରେ ରହୁଛି ବୋଧେ ଏଇଠି କିଛିଦିନ ନଥିଲେ ନହେଲେ ଶ୍ରୀବାସ୍ତବ ଏବେ ମଧ୍ୟ ଏଠି ରହୁଛି ବୋଲି ସେ କାହିଁକି ଭାବିଥାନ୍ତା ମୁଁ ସେମିତି ସେଇଠି ଠିଆ ହୋଇ ରହି ସେ ଅପସରି ଯାଉଥିବା ଲମ୍ବା ବେଣୀଟିର ଦୋଳନକୁ ଚାହିଁ ରହିଲି ରାସ୍ତାର ବା ମୋଡ଼ ପାଖରେ ଲୁଚିଯିବା ପର୍ଯ୍ୟନ୍ତ ଘର ଭିତରେ ପଶି ପ୍ରଥମେ ଫୋନ୍ ଉଠାଇଲି କିଏ ପଣ୍ଡା କହୁଛ ସାର୍ କହୁଛି କ'ଣ ଅସୁବିଧା ହେଲା କି ସାର୍ ନାଇଁ କିଛି ଅସୁବିଧା ନାହିଁ ଆଚ୍ଛା କହିଲ ଏ ଘରେ ମୋ ଆଗରୁ କିଏ ଥିଲା ଆମେ ତ ସାର୍ ଏ ଘରଟା ନୂଆ ନେଇଛୁ କମ୍ପାନୀ ତରଫରୁ ଘରର ମାଲିକ ହେଉଛନ୍ତି କୈଳାଶ ମହାପାତ୍ର ସେ ଇଏ ଆଗରୁ କାହାକୁ ଦେଇଥିଲେ କହିପାରିବେନି তাকরো ফোন হচি পচাদিবে কি স্যার না থাও মু বুঝুচি হ্যালো মিস্টার মহাপাত্র কোচন্তি কওচি আজ্ঞা নমস্কার মু আপোনক ঘরে নুয়া ভড়া রে ও মিশ্র বাবু আচ্ছা কোন তো কোন কি কাম থিলা কি মু আগর যে সুনীল श्रीवास्तव भेटिथिले তাকক বিষয়ে কোন কি কই মাই গড আপনে বেসে জিওক ভটিলে না কোন কো জিও ସେଇ କାଶ୍ମୀରୀ ଝିଅ ଯିଏ ସେ ସୁନୀଲ ଶ୍ରୀବାସ୍ତବ କଥା ପଚାରେ ଏବଂ ଚାଲିଯାଏ ସେ ଝାଉଁ ଗଛିଆ ଘରକୁ ମାନେ ଆପଣ କ'ଣ କହିବାକୁ ଚାହାନ୍ତି ଏୟା ଯେ ସେ ଘରେ ସୁନୀଲ ଶ୍ରୀବାସ୍ତବ ନାଁର କୌଣସି ଲୋକ ରହିନାହିଁ ମୁଁ ଜମା ସେ ବିଷୟରେ କିଛି ଜାଣେ ନାହିଁ କିନ୍ତୁ ମୋର ସବୁ ଭଡ଼ାଟିଆଙ୍କ ପାଖରେ ଏ ଘଟଣା ନିଶ୍ଚୟ ଘଟିଆସୁଛି ଦିନେ ଜଣେ ତରୁଣୀ ଆସି ସୁନୀଲ ଶ୍ରୀବାସ୍ତବ କଥା ପଚାରି ଦେଇ ଚାଲିଯାଉଛି ଆଚ୍ଛା ଆପଣ କ'ଣ ଏକଥା ନିଜେ ତଦନ୍ତ କରି ବୁଝିନାହାନ୍ତି ବୁଝିଛି କିଛି କିଛି କିନ୍ତୁ ମୁଁ ଆପଣଙ୍କୁ କେବଳ ସତର୍କ କରିଦେବାକୁ ଚାହେଁ ଯେ ଆପଣ କଦାପି ସେ ଝାଉଁ ଗୋଛିଆ ଘରକୁ ଯିବେ ନାହିଁ ଗଲେ କ'ଣ ବିପଦାପଦ ଅଛି ନା କ'ଣ ମୁଁ ସେ କଥା କହିବି ନାହିଁ କିନ୍ତୁ ସେଠିକି ଆପଣ ଜମା ଯାଆନ୍ତୁ ନାହିଁ ଏବଂ ଆପଣ ମୋତେ ଭୁଲ ବୁଝିବେ ନାହିଁ ଯଦି କହିବି ଆପଣ ଚଞ୍ଚଳ ପରିବାର ନେଇ ଆସନ୍ତୁ ମୁଁ ସୁବିଧା ହେଲେ କାଲି ସକାଳେ ଆପଣଙ୍କ ପାଖକୁ ଆସିବି କୈଳାଶ ମହାପାତ୍ର ଫୋନ୍ ଥୋଇଦେବା ପରେ ମୁଁ ପ୍ରାୟ ଆତଙ୍କିତ ବୋଧ କରୁଥିଲି ଏବଂ ଭାବିପାରୁନଥିଲେ କ'ଣ କରିବି ଧର ଯଦି ରାତି ହେଲେ ସେ ଝିଅ ପୁଣି ଚାଲି ଆସେ ମୁଁ ଗୋଟା ପୁଣି ସେତେଇ ଗଲି ଠିଆ ହୋଇପଡ଼ି ଦେହରୁ ମନରୁ ବୁଢ଼ୀ ଆଣି ଜାଲ ପୋଛି ପକେଇଲି ଧ ଏମିତି ଦିନବେଳଟାରେ ଅଲୌକିକ ଘଟଣାଟା ଘଟିଯିବ ନା କ'ଣ ଟପ୍ ଟପ୍ ପିଣ୍ଡା ଯାଏଁ ଚାଲିଆସିଲି କଲିଙ୍ଗ ବେଲ୍ ପାଖରେ ସେ ଯେଉଁଠି ଠିଆ ହୋଇଥିଲା ସେଇଠିକି ଚାହିଁ ରହିଲି କାହିଁକି କେ ଜାଣି ମୋର ମଝିସିରା ହାଡ଼ କିଣ କିଣି ଡାକ ଦେଲା ଇଷତ୍ କମ୍ପିଗଲା ସାରା ଦେହ ମୁଁ ଭୂଇଁରେ ଜୋରରେ ଲାତଟାଏ ମାରି ମେରୁଦଣ୍ଡଟାକୁ ଟାଣ କରିନେଲି ଏବଂ ହଠାତ୍ ନିଷ୍ପତ୍ତି ନେଲି ଯେ ମୁଁ ସେ ଝାଉଁ ଗଛ ଘରକୁ ଅଲବଜ ଯିବି ଏବଂ ଏହି ସାଙ୍ଗେ ସାଙ୍ଗେ ଯିବି ଘରେ ତାଲା ପକାଇ ଦେଇ ମୁଁ ରାସ୍ତାକୁ ଆସିବା ମାତ୍ରେ ମୋ ଆଗରେ ସେ ଝିଅ ଝଲମଲ୍ ଦେଖାଗଲା ପରି ଲାଗିଲା ମୁଁ ସତେବା ତା ପଛେ ପଛେ ଯିବାକୁ ସେ ଇଙ୍ଗିତ କରୁଥିଲା ମୁଁ ସେ ଦୁଆରେ ପହଞ୍ଚି ଆଗ ତା'ର ପରିବେଶଟାକୁ କଳିବାକୁ ଚେଷ୍ଟା କଲି ଚମ୍ପାଗଛ ମଧୁମାଳତୀ ଝାଉଁ ଗଛ ଲୁହା ଗେଟ୍ରେ ନାମଫଳକ ଏବଂ ତା ତଳକୁ ଇଂରାଜୀରେ ବାଘକୁ ସାବଧାନ ସେଇଠି ମୋ ପାଦ ତଳିପା ସିର୍ସିର୍ କଲା ସତେବା ମୁଁ ଝାଉଁ ଗଛର ଶିଖ ଡାଳରୁ ତଳକୁ ଚାହିଁ ଦେଇଛି ଝାଉଁ ଗଛ ଦଉଲୁଛି ପବନରେ ଘର ଭିତର ସୁନସାନ୍ ତାର ଚାରିପାଖ ସୁନସାନ୍ ସତେବା ମୋ ବାଘ ଗୁମ୍ଫା ସାମ୍ନାରେ ଠିଆ ହୋଇଯାଇଛି କିନ୍ତୁ କେଉଁଠି ଧୂଳିମଳି ଟିକିଏ ନାହିଁ ଘରଟି କାଚ ପରେ ନିର୍ମଳ ଚକଚକ୍ ମୁଁ ଗେଟ୍ ଫିଟେଇବା ପାଇଁ ଉପର କଡ଼ାଟାକୁ ଟେକିଲି ମୋ ହାତ ସାମାନ୍ୟ କମ୍ପୁଥିଲା କଡ଼ା ଟେକିବାର ସେ ହାଲୁକା ଶବ୍ଦରେ ସାରା ପରିବେଶ କମ୍ପିଗଲା ମୁଁ କିନ୍ତୁ ଗେଟ୍ ନ ଫିଟେଇ ସେ କଡ଼ାଟାକୁ ହିଁ ଦୁଇଥର ବାଡ଼େଇ ଦେଲି ଯିଏ ସେ ଶବ୍ଦରେ ଘରୁ ବାହାରି ଆସି ପୋଟିକରି ଠିଆ ହେଲା ତାକୁ ଦେଖି ମୁଁ ପିଳେଇ ପାଣି ପ୍ରକାଣ୍ଡ ମଣିଷ ମୁଣ୍ଡରେ ଟାସା କସରା ବାଳ ଗହମ ରଙ୍ଗର ଆଫଗାନୀ ଚେହେରା ଲୁଙ୍ଗି ଆଉ ପଞ୍ଜାବ ବିନ୍ଧା ସେ ଲୋକଟା मतट कटमट गुड इवनिंग मुर लेन रतीस नंबर घरे रखे से चंकिलाना उत्तरण देती कटमट कर बोध हुए मुझकी आजाणी जाए निबुज कांथ पर ठिया रण सुनील श्रीवास्तव को खोजी मो घरे पहुँचे ओहो हाहाटे हा। कुढे हे पडता आई आई कि आेट खोलीदेला मु वाघ भयरे एणे तिण कनकन से सविकार जा बैठक घर चौकी सोफा बसिपडी बसी बसवा कहला अच्छा तो फिर आप हे सुनील श्रीवास्तव मुा निभाळी गली ओ तुरंत तुम्ही संशोधन करे ना मनील श्रीवास्तव नु म हम समझ गए सुनील जी ମୁଁ ହଠାତ୍ କୌଣସି ଜନ୍ତାରେ ପଡ଼ିଗଲା ପରି ଅନୁଭବ କଲି ଏବଂ ପ୍ରତିବାଦରେ ବାହାରିଯିବାକୁ ଠିଆ ହୋଇଗଲି ସେ ବାଘ ପରି ଝାମ୍ପି ପଡ଼ିଲା ତା ହାତ ମୁଠା ଭିତରେ ମୋ ବାଁ ଡେନାଟି ମଲା ଗଡ଼ିଶା ପରି ନିଶ୍ଚେଷ୍ଟ ଓହଳି ରହିଲା ଆରେ ଯେ ଆହି ଗାଏ ହେଁ ଆପ୍ କାହା ଯାଇ ଏଗା ସେ ଆସ୍ତେ ମୋତେ ପୁଣି ସୋଫାରେ ବସାଇ ଦେଲା ଆପ୍ ମାନେ ୟା ନା ମାନେ ହମାର ଲିଏ ତ ଆପ୍ ହିଁ ସୁନୀଲ ଶ୍ରୀବାସ୍ତବ ପାଗଳ ନା କ'ଣ ମୋ ଦେହରୁ ଝାଳ ଫିଟିଗଲା ସେଇଟା ନିଶ୍ଚୟ ଗୋଟେ ପାଗଳ ଗାରଦ ସେଇଠି ଯିଏ ଯାହା ଚାହିଁବ କରି ନେଇପାରିବ ସେଠୁ କୌଣସି ପ୍ରକାର ଖସି ନଗର ରକ୍ଷା ନାହିଁ ମୁଁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କହିଲି ଠିକ୍ ଚିହ୍ନିଛନ୍ତି ମୁଁ ଭାବିଥିଲି ଆପଣ ଚିହ୍ନିପାରିବେନି ମୁଁ ସୁନୀଲ ଶ୍ରୀବାସ୍ତବ ଦ୍ୟାଟ୍ସ ଲାଇକ୍ ଏ ଗୁଡ଼୍ ବୟ ଆପ ବେଠ ମୁଁ ଡଲିକୁ ବୁଲା ତ ହଁ ସେ ଉଠିଯିବାରୁ ମୋର ପ୍ରବଳ ଇଚ୍ଛା ହେଲା ସେଇଠୁ ଦୌଡ଼ି ପଳେଇ ଆସିବାକୁ ଚାରିଆଡ଼େ ଛପ୍ ଛପ୍ ଲାଗୁଥାଏ କେଉଁ ଦିଗରୁ କଣ୍ଟାଏ ହୁଏତ ଝାମ୍ପି ପଡ଼ିବ ଏଭଳି ଆତଙ୍କ ମଡ଼େଇ ହୋଇପଡ଼ୁଥାଏ ତଳି ପେଟରୁ ତଳିବା ପର୍ଯ୍ୟନ୍ତ ଶୀତକଣ୍ଟା ମାରିଯାଉଥାଏ ବାହାରେ ସନ୍ଧ୍ୟା ନ ହୋଇଆସିଥାଏ ମେଘ ଗର୍ଜୁଥାଏ ଗୁମ୍ ଗୁମ୍ ବହୁ ଦୂରରୁ ମୁଁ ତଥାପି ବସିଥାଏ କାରଣ ଖେଳରେ ଗୋଡ଼ ବଢ଼େଇଦେବା ପରେ ଆଉ ଘୁଞ୍ଚିବା ସହଜ ନୁହେଁ ତା ବାହାରେ ଡଲିକୁ ଆଉ ଥରେ ଦେଖିବାକୁ ଲୋଭ ବି ହେଉଥାଏ ମୃଦୁ ପାଦ ଶବ୍ଦ ପାଖେଇ ଆସିଲା ମୁଁ ଅସୁସ୍ଥ ଉଦ୍ବିଗ୍ନ ବୋଧ କଲି ପର୍ଦ୍ଦା ଆଡ଼େ ଚା୍ରେ ଧରି ପଶି ଆସିଲା ସାଲୱାର ପଞ୍ଜାବୀ ଦୁପଟାରେ ଶୋଭିତ ଆଉ ଜଣେ ପ୍ରକାଣ୍ଡ ଚେହେରା ପାଖାପାଖି ଛଅ ଫୁଟ୍ ଉଚ୍ଚ ଓଜନ ଆକାର ସେହିପରି ନାଳ ରୂପରେ ହସ୍ତିନିଟିଏ ଆଉ ଜଣଙ୍କର ଏଇ ବୋଧେ ମଣିକାଞ୍ଚନ ଯୋଡ଼ି ମୋ ଜୀବ ଭିଡ଼ି ନେଲା ମୁଁ ଆହୁରି ଘାଭରେଇଗଲି ରସିକ ପଣିଆ କାହିଁକୁ ଆଡ଼େ ଉଭେଇ ଗଲା ନମସ୍ତେ ଶ୍ରୀବାସ୍ତବ ସାର୍ मु हाथ जोड़ी निरूपाय भाव उत्तर दिली नमस्ते मुझे मालूम है आप चाय में कम शक्कर पसंद करते हैं मैं तो वही पुराने आदत से ढाई चम्मच लेती हूँ तापर भूतल कंपिला दुल दुल हस मु उठेला हाथ ई सत कंपुता है मुझे भाई पड़े तेणी आप अकेले हैं तकलीफ उठाते हैं आज रात को यही खाना खाइएगा आरे नाई नाई मोप कहीं कष्ट आप भी अभी भी आप वही मजाक करते हैं अरे आप अपनी बोली में बात कीजिए क्या गडर गड़र कर रहे हैं भाविली बोधे तेणी मृत्यु सुनिश्चित मु हिंदी कहवा आरंभ करदे अभिनय सरज अल्प कथा आार मिशे जिते दूर संभव चल को स्थिर कली आज डिनर क्लब क्लब्रे अच्छी कल देखा पुणि दुलदुल हस सचमुच आप ये गडर मडर बहुत अच्छी तरह बोल लेते हैं बिल्कुल इस मुल्क के लोगों की तरह मु हसापिड़ी रखिली एवं चा पीवा भरे खसार उपाय चिंता करी मझेरे से गर्जिले ओ जी सुनते हो पाल्टा गर्जन बोला क्या है बोला जरा आओ तो से भीम का लोकटे आला बोलो क्या है आज रात को श्रीवास्तव हमारे यहां खाना खाएंगे मुझे मालूम है मैं उसी की तैयारी कर रहा था ମୁଁ ଜାଣିଗଲି ଯେ ମୋର ମୃତ୍ୟୁ ସୁନିଶ୍ଚିତ ସେ ମୋ ପାଇଁ ଡିନର୍ କରୁନଥିଲା ମୋତେ ହିଁ ଡିନର୍ କରିବାର ବ୍ୟବସ୍ଥା କରୁଥିଲା ଏଇଟା ତାଙ୍କର ଯୋଜନା କେହି କାହାକୁ ପଚାରିବା ଦରକାର ନଥିଲା ସେମାନେ ମୋତେ ମାରିବାରେ ଉପାୟ ବୋଧେ ଖଞ୍ଜି ରଖିଛନ୍ତି ମୋତେ ବଳାତ୍କାର କ'ଣ ଖୁଆଇ ବେହସ୍ କରିଦେଲା ପରେ ବାକି କାର୍ଯ୍ୟ ତାଙ୍କ ଢଙ୍ଗରେ ସେମାନେ କରିଯିବେ ମୁଁ ଚା' କପ୍ ଥୋଇ ଦେଇ ଉଠିଲି ଚା' ପାଇଁ ଧନ୍ୟବାଦ ନମସ୍ତେ ମୁଁ ଆସୁଛି ଆରେ କାହା ଯାଇ ଏଗା आपको खाना खाकर ही जाना पड़ेगा जी एतिकि कहि म पाद आगेस मथकना चौकि बसि दैट्स लाइक ए गुड बॉय से दुहे बय को परस्परको हसिले हसि एकापरि एतिक बेला पोचा फुरकुटिया गन्ध मो नाक बाजला म रुमाल से मर्द को चाहिँ लोकटा बिजुली विजुली बेगर सो चाहिँ कुडे गला काहीँक गला क्या काही कष्ट କିନ୍ତୁ ମୋର ହଠାତ୍ ମନେ ପଡ଼ିଲା ଯେ ବାଘ ଜନ୍ତା ପାଖରେ ଏମିତି ଗନ୍ଧ ହୁଏ ପଚା ମାଂସର ଫୁର୍କୁଟିଆ ଗନ୍ଧ ମୋ ଦେହରୁ ଝମ୍ଝମ ଝାଳ ବୋହିଗଲା ଏଠି ତାହେଲେ ସତକୁ ସତ ବାଘ ପୋଷା ହୋଇଛି ଚା' ପିଇସାରି ସେ ହିଡ଼ମ୍ବି ମୋ ଆଡ଼କୁ ଏକ ଲୟରେ ଚାହିଁ ରହିଲା କୌଣସି ଥଟ୍ଟା ପରିହାସ ନାହିଁ ହସହସ ନାହିଁ ଏଡ଼େ ମୁହଁ କରି କିଛି ସମୟ ବସିଲା ପରେ ଚାଲିଗଲା ମୁଁ ଆହୁରି ବିପଦ ମଣିଲି ଏଣିକି କ'ଣ ହେବ ଟି ଏତିକିବେଳେ ସେ ସୁନ୍ଦରୀ ଝିଅଟି ଆସିଯାନ୍ତା ହେଲା ଏ ଘନୀଭୂତ ବିପଦ ବେଳରେ ତାକୁ ଥରେ ଦେଖିଦେଲେ ସବୁ ଦୁଃଖ ଭୁଲି ହୋଇଯାଆନ୍ତା ସେ ପ୍ରକୃତରେ କିଏ ସେ କ'ଣ ଏମାନଙ୍କ ଝିଅ ଏ ଅସୁର ଦମ୍ପତି କ'ଣ ଏପରି ସୁଶ୍ରୀ ଦେବକନ୍ୟାକୁ ଜନ୍ମ ଦେଇପାରନ୍ତି ମୁଁ ଚାରିଆଡ଼କୁ ଚାହିଁ ଚାହିଁ ଆସ୍ତେ କରି ଉଠି ଆସିଲି ମୋ ଭିତର ପ୍ରଭୃତି ମୋତେ କେତେବେଳେ ପୋଟିକ ପାଖରେ ଠିଆ କରାଇ ଦେଇଥିଲା ସେଇଠୁ ରାସ୍ତା ଗେଟ୍ ମାତ୍ର ତିରିଶ ପାଉଣ୍ଡ କଥା ବାଟରେ ହୁଏତ ବାଘ ଝାମ୍ପି ନେବ ନେଲେ ନେଉ ସେ ବରଂ ଭଲ ନହେଲେ ବାଘ ଠାରୁ ଆହୁରି ଭୟଙ୍କର ଜୀବମାନେ ମୋତେ ଡିନର୍ ଟେବୁଲ୍ରେ ପକାଇ କଞ୍ଚା ଖାଇଯିବେ ମୁଁ ନିଶ୍ୱାସ ରୋଧିନେଲି ଆଖି ବୁଝି ଖେପିଗଲି ଗେଟ୍ ଯାଏଁ କେଜାଣି କେମିତି ଗେଟ୍ ଭିତରେ ମୁଁ ଗଳିଗଲି ରାସ୍ତା ଉପରକୁ ଦେଖିଲା ବେଳକୁ ସେ କାଶ୍ମୀରରେ ସୁନ୍ଦରୀ ଗେଟ୍ ଖୋଲି ଠିଆ ହୋଇଛି ଅଳ୍ପ ହସି ପଚାରୁଛି ଆପ୍ ଡିନର୍ ନେଇ ଲେଙ୍ଗେ ମୋର ଗୋଡ଼ଠୁ ମୁଣ୍ଡ ଯାଏଁ ଠକ୍ ଠକ୍ ଥରୁଥାଏ ଝାଳରେ ବୁଡ଼ି ଯାଉଥାଏ ଡିନର୍ ଆରେ ବାପରେ ମୁଁ ପ୍ରାଣ ବିକଳରେ ସେଇଠୁ ଯୋଡ଼ି ଛାଡ଼ିଲି ମୋ ପଛରେ ଝାଉଁ ଗଛରୁ ପକ୍ଷୀଟିଏ ଡାକିଲା କୁଳୁ କୁଳ ହେଇପାରେ ସେ ଝିଅଟି ବୋଧେ ସେମିତି ହସୁଥିଲା ଘର ବାରଣ୍ଡା ଧାଡ଼ରେ ଠିଆ ହେଇ ଧକେଇଲି କିଛି ସମୟ ସାମ୍ନା ବତି ଖୁଣ୍ଟରୁ ଆଲୁଅ ପଡୁଥାଏ ମୁଁ ସେଇଠି କଲିଙ୍ଗ ବେଲ ତଳକୁ ପାହାଚରେ ବସି ପଡ଼ିଲି ମୋତେ ସେ ଅର୍ଘା ଅର୍ଘା ମାଇକିନା ଅଣ୍ଡିରା ଦିଶି ଯାଉଛନ୍ତି ଦୁଃସ୍ୱପ୍ନ ପରେ ଥର ଯଦି ସେମାନେ ଏପର୍ଯ୍ୟନ୍ତ ମାଡ଼ି ଆସିବେ ମୁଁ ଧଡ଼ାସ୍କିନା ଉଠି ପଡ଼ିଲି ତାଲା ଫିଟେଇ ଘରେ ପଶିଗଲି ଭିତରୁ ତାଲା ପକାଇ ଗ୍ରିଲ୍ ବାଟେ ବାହାରକୁ ଚାହିଁଲି ଅନ୍ଧାର ଘନୀଭୂତ ହେଉଥାଏ ରାସ୍ତାରେ ଆକାଶରେ ଝାଉଁ ଗଛ ଶିଖରରେ ରାସ୍ତାରେ ଦୁଇଟା ରିକ୍ସା ଯିବା ଆସିବା କଲା କଥାବାର୍ତ୍ତା ହେଇ ମୋର ସାଧାରଣ କାଟର ମଣିଷମାନେ ବାହଁରୁ ଡାହାଣକୁ ଚାଲିଗଲେ ମୋତେ ଅନେକ ପରିମାଣରେ ଦମ୍ଭ ଲାଗିଲା ରାସ୍ତାକୁ ପଛ କରି ଘର ଭିତରେ ପଶିଲି ମୋ ପିଠି ସାରା ଶୀତକଣ୍ଟା ମାରିଗଲା ଖୁବ୍ ମୃଦୁ ଅଥଚ ସ୍ପଷ୍ଟ ମଧୁର ସ୍ୱରରେ ଶୁଭିଲା ପରି ଲାଗିଲା ୟା ସୁନୀଲ ଶ୍ରୀବାସ୍ତବ ହେଁ ମୁଁ ଧଡ଼ଖିନା ବୁଲି ପଡ଼ିଲି କେହି କୁଆଡ଼େ ନଥିଲେ ମୁଁ ଘରର ସବୁଯାକ ଆଲୁଅ ହାଉ ହାଉ କରି ଜାଳିଦେଲି ସବୁ ବଖରାର ଅନ୍ଦି କନ୍ଦି ଦେଖିଲି ଏମିତିକି ଖଟତଳ ସୁଦ୍ଧା ତନ୍କି କରି ଦେଖିଲି ମୋ ମଞ୍ଜ ଦୋହଲି ଯାଇଥିଲା ମୁଁ ଚକା ପକାଇ ବସି ବଡ଼ ପାଟିରେ ଗୀତା ପଢ଼ିଲି ମଝିରେ ମୋ ବାଁ ଡେଣାଟାକୁ କିଏ ପୁଣି ଥରେ ଧରି ଦେଉଥାଏ ତାର ପଞ୍ଜାରେ ମୁଁ ନିଶ୍ୱାସ ରୋଧି ଏଣେତେଣେ ଚାହୁଁଥାଏ ପୁଣି ଅଧାରେ ଛାଡ଼ିଥିବା ପଦକୁ ଦୋହରାଉଥାଏ ରାତି ପ୍ରାୟ ନଅଟା ବେଳକୁ କଲିଙ୍ଗ ବେଲ୍ ବାଜିଉଠିଲା ମୋ ହାତରୁ ଗୀତା ଖସି ପଡ଼ିଲା କଲିଜା ଆସି ତଣ୍ଟି ପାଖରେ ବାଡ଼େଇ ହେଇଗଲା ଏଥର ସେମାନେ ନିଶ୍ଚୟ ଆସିଗଲେ ଆଉ ରକ୍ଷା ନାହିଁ ବେଲ୍ ପୁଣି ବାଜିଲା ମୁଁ ମୋର ସବୁ ବଳଖଟିଏ ପାଟିକଲି କିଏ ହୁଇଜ୍ ଦେନ୍ ହେ ତିନୋଟି ଭାଷାରେ ଏ ଛୋଟ ପ୍ରଶ୍ନଟିକୁ ଏତେ ଜୋରରେ ମୁଁ କାହିଁକି ପଚାରିଲି କହିପାରିବିନି ସାର୍ ମୁଁ ବୁରୁନ୍ଦା ମୋତେ କିଛି ସମୟ ଲାଗିଲା ଠରୋଇବାକୁ ଯେ ସେ ହେଉଛି ଅଫିସ୍ ପିଅନ୍ ବୃନ୍ଦାବନ ଡାକନା ବୁରୁନ୍ଦା ମୁଁ ଆଶ୍ୱସ୍ତଲି ଅନେକ ଖୁସି ହେଇଗଲି ତାଠୁ ବେଶୀ କିନ୍ତୁ ସେମିତି ତେଜବାଳାରେ ପଚାରିଲି କ'ଣ ଦରକାର ରାତି ଅଧରେ କାହିଁକି ଡିଷ୍ଟର୍ବ କରୁଛୁ ସାର୍ ପଣ୍ଡା ବାବୁ ଆପଣଙ୍କ ପାଇଁ ଖାଇବା ପଠାଇଛନ୍ତି କାହିଁକି ସେ ଶଙ୍କିଯାଏ କହିଲା স্যার ড্রাইভর কহিলা যে স্যার আজ পঞ্জাবী ঢাবার কিছু আনি না খাইব পণ্ডা বাবু সেই মতো টিফিন কেড়ি দিয়ে পঠাইলে হুম মোর মিজাজ থাকা পড়ে গলা ভিতরস্থির হয়ে গলা কিছু নহেলে জনকু দি জন হলে কত বড় ফিটে বুন্দা কু আসবা কলি সেতবে বর্ষা আরম্ভ হয়ে যাই মতো মু টিফিন কেড়ি খুলে দেখলি কিছু পরটা মাংস আলুদম ଆଉ ଡବାଏ ଭାତ ମୁଁ ଡାକିଲି ବୁରୁନ୍ଦାକୁ ଆରେ ତୁ ତ ଖାଇନଥିବୁ ତାକୁ ଭାତ ଆଳୁଦମ୍ ବଢ଼େଇ ଦେଇ ମୁଁ ବସିଗଲି ଖାଇବାରେ ପେଟରେ ଅନ୍ନ ପଡ଼ିବାରୁ ପଞ୍ଚପ୍ରାଣ ସ୍ଥିର ହୋଇ ଆସିଲା ବୁରୁନ୍ଦା ଆର ବଖରାରେ ଥିବାରୁ ଖୁବ୍ ଦମ୍ଭ ବି ଲାଗିଲା ଖାଇଦେଇ ମୁଁ କହିଲି ଦେଖ ବୁରୁନ୍ଦା ଏ ବର୍ଷା ଅନ୍ଧାର ରାତିରେ ତୋତେ ଦଶ କିଲୋମିଟର ଯିବା ଦରକାର ନାହିଁ ତୁ ଏଇଠି ଶୋଇଯା କାଲି ସକାଳୁ ଯିବୁ ସେ ଉଁ କି ଚୁଁ କିଛି କହିଲାନି ସାହେବଙ୍କ ଆଦେଶ ମୁଁ ଫୋନ୍ ଲଗେଇଲି କୈଳାଶ ମହାପାତ୍ରକୁ କେହି ଉଠେଇଲେ ନାହିଁ ପୁଣି ଲଗେଇଲି ଫୋନ୍ ଉଠିଲା ଆଜ୍ଞା କିଏ କହୁଛନ୍ତି ବୁଡ଼ବକ୍ ଆରେ ମହାପାତ୍ରଙ୍କୁ ଫୋନ୍ ଦେ ସାର୍ ବାବୁମା ସମେତ ଏଇନା କଲିକତା ବାହାରିଗଲେ ବା ଫୋନ୍ ଆଇଲା କଲିକତାରେ ତାଙ୍କ ଝିଅର ଆକ୍ସିଡେଣ୍ଟ ହୋଇଛି ସେ ଫୋନ୍ ଥୋଇଦେଲା ମୁଁ ଶୂନ୍ୟକୁ ଚାହିଁ ରହିଲି କିଛି ସମୟ ଠିକ୍ ଅଛି ମୁଁ ନିଜେ ଯିବି କାଲି ସକାଳୁ ଦିନବେଳେ ବାଘ ବା ଫାଘ ପୋଲିସକୁ ଖବର ଦେବି ସାରା ଘର ଖାନ୍ତଲାସ କରିଦେବି कि से एसी नवरंग लगेच कौन ना सुनील श्रीवास्तव जनता निघ हात पापल मारी कहलि हम देख लेंगे देखलेंगे सारी मी एक अशांती दुःस्वप्न रीतीमत वाघ सांगे लढे आतंग भेरे मनमोहीन मया गुंथी ही रही था है। लुहा तार बाडर रंगणी लता परी सप्तफिणी अरण्य भेटे मुंदही चिटी आडक हात बढची ମୋତେ ଚାରିଆଡ଼ୁ ବେଡ଼ି ରହିଥିବା ଦୀର୍ଘ କଙ୍କାଳମାନଙ୍କ ଭିତରେ ପ୍ରଜାପତିଟିଏ ଉଡ଼ି ବୁଲିଛି ପଞ୍ଜରା ହାଡ଼ମାନଙ୍କ ସନ୍ଧ୍ୟାରେ କିଟିକିଟି ଅନ୍ଧାର ଗୁମ୍ଫା ଭିତରେ ବହୁ ଦୂରରୁ କିଏ ଡାକିଛି ସୁନୀଲ ଶ୍ରୀବାସ୍ତବ ଏବଂ ଗୁମ୍ଫା ଭିତରେ ସେ ଅଜବ ନା କାନ୍ଥରୁ କାନ୍ଥ ବାଡ଼େଇ ହେଇ ଗୁମରୁଛି ଘୁଇଁ ଟଳମଳ ହୋଇଛି ମୋତେ ବାରମ୍ବାର କଲିଙ୍ଗ ବେଲ୍ ବାଜିବାରୁ ଶୁଭୁଛି ରାତି ସାରା ଘରଯାକ ହାଉ ହାଉ ଆଲୁଅ ଜଳୁଥିଲା ବେଳେ ମୁଁ ବାରମ୍ବାର ଯାଉଛି ପିଣ୍ଡା ପର୍ଯ୍ୟନ୍ତ ପିଣ୍ଡାରେ ବୁରୁନ୍ଦା ଘୁଙ୍ଗୁଡ଼ି ମାରିବାର ଶୁଣି ଫେରିଆସିଛି ରାତିରେ ପାଣି ପିଇଛି ଅନେକ ଥର ବାହାରେ ତୁହକୁ ଥିବା ବର୍ଷା ଛେଚିଛି ରାତି ସାରା ବୁରୁନ୍ଦା ଡାକରେ ମୁଁ ଚମକି ପଡ଼ିଲି ଚୌକିଟା ଉପରେ ପାହାନ୍ତା ପରକୁ ମୋତେ ବୋଧେ ନିଦ ଲାଗିଯାଇଥିଲା ଚା ଆଣିଦେବି କି ସାର୍ ନା ତୁ ଏଠି ଥା ମୁଁ ଆସୁଛି ସେତେବେଳକୁ ବେଶ ଆଲୁଅ ହୋଇ ଆସିଲାଣି ମୁଁ ସେ ଝାଉଁ ଗଛିଆ ଘର ଆଗରେ ପହଞ୍ଚିଗଲି মতো তথাপি ছন ছাগে মড়িয়ে পড়ে পড়ে লাগু থাকে গেট্রে তালা সুধা কুসুম নাম ফলক না বাঘকে সাবধান পটাখণ্ডক না ঘরটা কু চাইলি আখি কান বুঝি নবুজ হয়ে যাই সত্য বা কতবে সেটি নয় তাহলে সে মায়াবিনী সে অর্ঘা অর্ঘা অন্ডিরা মাইকি অন্তরা সে বাঘ আনীল শ্রীবাস্তব मुझकीना जली उठिलगे मो निजी मुझसे गेटा को बाँ डाहा गोईा मारिदेगली गोटा बांगरा नेपा ताटका ही मत ता मन को कहला ओ सब चले गए साहब, अभी अभी गाड़ी में सामान लोड करके चले गए, किए से है, हमें नहीं मालूम साहब, नेपाली टी डर डरला आखिरे से घर आड़े चाहू चलू आउ थे पाइले भी पचारि था खोजेको म चाहिले नै आउँछु पचाछु केही कि पूँदै मत्रे महापत्रका बच्चा हारामी कलिकतु एजाइ फेरि नै त ठिक जनैन मोप घरभडा जमाइचाल म प्रायः दिन खबर नउँछ सही त कहिपार सुन श्रीवास्तव किए तन्ठी फिटियो गोटाएर गोटाए मन भित्र कैलाश महापत्र निश्चय जाने सब कथा कि कैलाश महापत्र काहीँ